ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଟପିକ୍ ନେଇ ଆସିଛି, ଯେଉଁଠିକି ଆସୁଥିବା ପଣା ସଂକ୍ରାନ୍ତି ବିଷୟରେ। ଆସନ୍ତୁ ଜାଣିବା, ପଣା ସଂକ୍ରାନ୍ତି ଆମେ କାହିଁ ପାଳନ କରୁ ଏବଂ ଏହାର ମହତ୍ତ୍ୱ କ'ଣ? ପଣା ସଂକ୍ରାନ୍ତି, ଆପଣମାନେ ଜାଣିଥିବେ, ନବବର୍ଷ କହିଲେ ଆମେ ଇଂରାଜୀ ବର୍ଷର ଜାନୁଆରୀ ମାସକୁ ବୁଝେଇଥାଉ। କିନ୍ତୁ ଓଡ଼ିଆବାସୀମାନେ ଆମେ ପ୍ରକୃତ ନବବର୍ଷ ଏହି ପଣା ସଂକ୍ରାନ୍ତି ଦିନଠାରୁ ପାଳନ କରିଥାଉ। ଏହାକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ସାହସ ଓ ବୀରତ୍ୱର ପୁରୁଷ ଭଗବାନ ହନୁମାନ ମଧ୍ୟ ଧରାପୃଷ୍ଠକୁ ଅବତରଣ କରିଥିଲେ। ଏହି ଦିନ ଆପଣମାନେ ଜାଣିଥିବେ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ସେଥିପାଇଁ ଖରାର ପ୍ରଚଣ୍ଡ ପ୍ରଖର ପଡ଼ିଥାଏ। ଏଥିପାଇଁ ଏହି ଦିନ ଆମେ କଦଳୀ, ନଡ଼ିଆ, ଛେନା ଇତ୍ୟାଦି ସମସ୍ତ ପ୍ରସ୍ତୁତ କରି ମାଟି ହାଣ୍ଡିରେ ମା ତୁଳସୀଙ୍କୁ ପଣା ଦେବା ସହିତ ତତ୍ପରେ ଯେଉଁ 2 ମାସ ପ୍ରଚଣ୍ଡ ଖରା ପଡ଼େ, ମାତା ତୁଳସୀଙ୍କ ପତ୍ରକୁ ନ ଶୁଖାଇବା ପାଇଁ ପାଣି ଦେଇଥାଉ, ଯେଉଁ ପାଣିକି ବିନ୍ଦୁଏ ବିନ୍ଦୁଏ ହୋଇ ମାଙ୍କ ଉପରେ ପଡ଼ିଥାଏ। ଏବଂ ଏହି ଦିନ ଜାଣିଥିବେ, ଗାଁ ମାନଙ୍କରେ ଝାମୁ ଯାତ୍ରା ବା ଦଣ୍ଡଯାତ୍ରା ବୋଲି ପାଳନ ମଧ୍ୟ କରାଯାଇଥାଏ। ଆଶା କରୁଛି ମୁଁ ଦେଇଥିବା ତଥ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।